ନମସ୍କାର। ଆମେ ସରକାରୀ ଉଚ୍ଚ ବିଦ୍ୟାଳୟ ସାପଗୁଳିର ଛାତ୍ରଛାତ୍ରୀ ଅଟୁ। ବିକଶିତ ଭାରତ ପାଇଁ ଏହି ପ୍ରୋଜେକ୍ଟ ବନାଇବାକୁ ଯାଉଛୁ। ମୋର ନାମ ଗଣେଶ ସେଠୀ। ମୁଁ ସପ୍ତମ ଶ୍ରେଣୀର ଛାତ୍ର। ମୋ ନାଁ ପାୟଲ ପାଢ଼ୀ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୋ ନାମ ଶିବାନ ସେଠୀ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୋ ନାମ ପାୟଲ ସେଠୀ, ସପ୍ତମ ଶ୍ରେଣୀର ଛାତ୍ରୀ। ମୋ ନାମ ସୋନାଲି ଗୌଡ଼, ସପ୍ତମ ଶ୍ରେଣୀର ଛାତ୍ରୀ। ଆଜିକାଲି ଜଙ୍କ ଫୁଡ଼ର ଚାହିଦା ବଢ଼ିଯାଇଛି। ଏହା ଆମ ଶରୀର ଉପରେ ବିଭିନ୍ନ କୁପ୍ରଭାବ ପକାଇଥାଏ। ଆଚ୍ଛା, ଜଙ୍କ ଫୁଡ୍ କ'ଣ? ଯେଉଁ ସବୁ ଖାଦ୍ୟରେ ଅଧିକ ପରିମାଣର ଶର୍କରା, ସର୍ବାଧିକ ଲୁଣ, ଫ୍ୟାଟ୍ ଅଧିକ ପରିମାଣର ଥାଏ, ଅଧିକ ଓ ଫାଇବର, ଭିଟାମିନ୍, ମିନେରାଲ୍ସ ଭଳି ଖାଦ୍ୟସାରର ଅଭାବ ଥାଏ, ସେଗୁଡ଼ିକୁ ଜଙ୍କ ଫୁଡ଼୍ କୁହାଯାଏ। ଉଦାହରଣ: ଚାଉମିନ୍, କୁରକୁରେ ଇତ୍ୟାଦି, ପାନିପୁରୀ ଇତ୍ୟାଦି। ଜଙ୍କ ଫୁଡ୍ ଖାଇବା ଦ୍ୱାରା ଆମ ଶରୀରରେ ସ୍ୱଳ୍ପସ୍ଥାୟୀ କୁପ୍ରଭାବ ପଡ଼ିବା ସହିତ ଦୀର୍ଘସ୍ଥାୟୀ କୁପ୍ରଭାବ ପଡ଼ିଥାଏ। ଏହା ଆମ ଶରୀରରେ କାର୍ଯ୍ୟ କରୁଥିବା ପ୍ରାୟ ସମସ୍ତ ବିଭାଗ ଉପରେ କୁପ୍ରଭାବ ପକାଇଥାଏ। ତାହାହେଲେ ଏଗୁଡ଼ିକୁ ଆମେ କିପରି ରୋକିପାରିବା? ଏହାର କୁପ୍ରଭାବ ଉପରେ ଜନସଚେତନ କରିବା। ଜଙ୍କ ଫୁଡ଼୍ ପରିବର୍ତ୍ତେ ବିଭିନ୍ନ ଫଳ, ପାଚିଲା ଫଳ ଖାଇବା। ସକାଳୁ ସକାଳୁ ଖାଲି ପେଟରେ ଜୁସ୍, କଖାରୁ ଜୁସ୍, ଅଁଳା ଜୁସ୍ ଭଳି ବିଶୁଦ୍ଧକାରୀ ରସ ପିଇବା।